ନମସ୍କାର, ଜୟ ଜଗନ୍ନାଥ। ଆଜି ଏମିତି ଜଣେ ଭକ୍ତ ଆସିଛନ୍ତି ଆମ ପାଖକୁ, ଏଇ ଚଣ୍ଡିଖୋଲରେ ଥିବା ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ। ସେ ଭକ୍ତ ଜଣକ ତାଙ୍କର ପରିବାର ନେଇକି ଆସିଥିଲେ ବ୍ରହ୍ମପୁରରୁ। ତାଙ୍କ ମନେ ମନେ ଭାବୁଥିଲେ କି ପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ହେଇଯାଇଛି, ସେଥିପାଇଁ ସେ ସାଙ୍ଗରେ ତୁଳସୀ ନେଇକି ଆସିଥିଲେ। ଚାଲନ୍ତୁ ସିଧାସଳଖ ଯିବା, ତାଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି। ଆଜ୍ଞା, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ। ଆଉ ମୋ ନାଁ କାଶୀ ବିଶ୍ୱନାଥ ମହାରଣା। ଆମେ ବାବା, ବୋଉ, ମୁଁ ମିଶିକି ବ୍ରହ୍ମପୁର ଆସିଥିଲୁ। ପାଣିକୋଇଲି ଭାଇ ଅଛନ୍ତି, ପାଣିକୋଇଲିରେ ଜବ୍ କରୁଛନ୍ତି। ତ ସେଠି ଜଣଙ୍କଠୁ ଆମେ ଶୁଣିଲୁ ଯେ ଏଠି ଆମର ଚଣ୍ଡିଖୋଲ ପାଖରେ ଗୋଟେ ମନ୍ଦିର ଅଛି ଜଗନ୍ନାଥଙ୍କର, ପ୍ରତିଷ୍ଠା ହେଇସାରିଥିବ, ଦେଖି ଯାଆନ୍ତୁ ବୋଲି। ତ ଆମେ ତୁଳସୀ ମାଳ ଧରିକି ଆସିଥିଲୁ। ନିଶ୍ଚିତ ଭାବେ ଆମ ମନ୍ଦିର ପାଇଁ ଏବଂ ଆମ ପାଇଁ ଗୋଟେ ସୌଭାଗ୍ୟର କଥା, ଆପଣ ତୁଳସୀ ନେଇକି ଆସିଛନ୍ତି, ଠାକୁରଙ୍କ ପାଖରେ ନିଶ୍ଚିନ୍ତ ଚଢ଼ିବ। କ'ଣ କହିବେ, ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା ହେଇନାହାନ୍ତି, ଆପଣ ଆସିଲେ, ମନ୍ଦିର ମଧ୍ୟ ବୁଲିଲେ, କେମିତି କ'ଣ ଅନୁଭୂତି ଲାଗୁଛି, ଆପଣ କ'ଣ କହିବେ ସେ ସମ୍ପର୍କରେ? ହଁ, ଶ୍ରୀ ଜଗନ୍ନାଥ ପୁରୀଙ୍କ ଯେମିତି ମନ୍ଦିର, ସେ ସେ ଢାଞ୍ଚାରେ ମନ୍ଦିର ଗଢ଼ି ଉଠିଛି ଏଠି। କିନ୍ତୁ ଆମେ ଭାବିଥିଲୁ ପ୍ରତିଷ୍ଠା ହେଇଯାଇଥିବ। ତଥାପି ମଧ୍ୟ ପ୍ରତିଷ୍ଠା ଶୀଘ୍ର ହେବ ବୋଲି ଆମେ ଭାବୁଛୁ। ଆଉ ପୁଣି ଥରେ ଆସିବୁ, ପ୍ରତିଷ୍ଠା ହେଲା ବେଳକୁ ଆଉ ଥରେ ପୁଣି ଥରେ ଆସିବୁ। ମୋ ନାଁ ଜୀବନାନନ୍ଦ ମହାରଣା। ଏତେ ବଡ଼ ମନ୍ଦିର କରାହେଇଛି, ଏଇଟା କିଛି ସୌଭାଗ୍ୟବଶତଃ ଏବଂ ଯେଉଁମାନଙ୍କର ପୁଣ୍ୟ ଅଛି ସେମାନଙ୍କର କର୍ମର ଏ ଫଳ ବୋଲି ମୁଁ ବିଚାର କରୁଛି। ବିରାଟ ମନ୍ଦିରଟିଏ ନିର୍ମାଣ ହେଇଛି ଚଣ୍ଡିଖୋଲ ପାଖରେ ଏବଂ ସେଇଠି ପ୍ରତିଷ୍ଠା ହେଇଯାଇଛି ବୋଲିକି ଜଣେ ଯାହା କହିବାରୁ, ବିରାଟ ମନ୍ଦିର ହେଇଛି, ତାହେଲେ କେମିତି ଢାଞ୍ଚାରେ ହେଇଛି ନା ପୁରୀ ଢାଞ୍ଚାରେ ବି ହେଇଛି ବୋଲିକି କହିଲେ। କହିବାରୁ ମନ ବାରିରେ ଥିବା ତୁଳସୀ ତୋଳି ତାକୁ ମାଳ କରି ଧରିକି ଆସିଲୁ ଗୋଟେ ଦର୍ଶନ କରିବୁ ବୋଲି। ଚଣ୍ଡିଖୋଲରେ ଯେତେବେଳେ ଶୁଣିବାକୁ ପାଇଲୁ ଯେ ମନ୍ଦିର କାମ ସରିଯାଇଛି, କିନ୍ତୁ ଜଗନ୍ନାଥ ସେଥିରେ ବିଜେ କରିନାହାନ୍ତି, କିଛି ଦୁଃଖ ନାହିଁ। ଏ ଯେଉଁ ବିରାଟ ଯୋଜନା ହେଇଛି, ଯେଉଁମାନଙ୍କର ପୁଣ୍ୟ ଅଛି ଏବଂ ଯେଉଁମାନଙ୍କ ଉତ୍ତରାଧିକାରୀ ସେ ସୂତ୍ରରେ ରହିବା ପାଇଁ ଏସବୁ ଯୋଜନା କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଏ ପରିବେଶକୁ ବାରମ୍ବାର ଆସିବାକୁ ମନ ହେଉଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବେଗା। ମନ୍ଦିର ବହୁତ ବଢ଼ିଆ ଲାଗୁଛି ଠାକୁରଙ୍କର। ଆମେ ଯେମିତି ପୁରୀ ଜଗନ୍ନାଥଙ୍କୁ ଦେଖିଲା ପରିକା ଆଜି ଲାଗୁଛି, ଆଉ ବହୁତ ଭଲ ଲାଗୁଛି। ବହୁତ ଚେଷ୍ଟା ଅଛନ୍ତି ସମସ୍ତେ କରିବାକୁ, ଏଠି ବହୁତ ଭଲ ଲାଗୁଛି। ହଁ, 25ଟାରେ ଯଦି ଆମେ ଜାଣିବୁ ନିଶ୍ଚୟ ଆସିବୁ, ଆସିକି ପହଞ୍ଚିବୁ। ଠାକୁରଙ୍କର ଆଶୀର୍ବାଦ ଆମଠି ଥିଲେ ଆମେ ଆସିବୁ। ମୋ ନାଁ ହେଉଛି ରାଜକିଶୋର ଦାସ। ମାହାଙ୍ଗା ଏରିଆରୁ ଆସିଥିଲୁ। ମନ୍ଦିର ବହୁତ ସୁନ୍ଦର ଲାଗୁଛି, ପୁରୀ ମନ୍ଦିର ଭଳି ଲାଗୁଛି ପୁରା। ଠାକୁର ତ ଆସିନାହାନ୍ତି ଏଠି, ମନ୍ଦିର ଅବିକା କାମ ଚାଲିଛି। ହଁ, ପ୍ରତିଷ୍ଠା ହେଲେ ବି ଆସିବୁ, ଏଠିକି ଆସିବୁ, ବୁଲିବୁ, ଠାକୁର ପାଖରେ ଦେଖିବୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବୁ, ବଳଭଦ୍ରଙ୍କୁ ଦେଖିବୁ, ମାତା ସୁଭଦ୍ରାଙ୍କୁ ଦେଖିବୁ, ଭୋଗରାଗ କରିବୁ, ଯିବୁ ଠାକୁରଙ୍କ ପାଖରେ। ନାଁ ହେଉଛି ନିରୋଦ କୁମାର ପରିଡ଼ା, ଭଦ୍ରକରୁ ଆସିଥିଲି। ମନ୍ଦିର ଆଜ୍ଞା ବହୁତ ବଢ଼ିଆ ଲାଗିଛି, କିନ୍ତୁ ଆମ ପ୍ରଭୁଙ୍କ ଆଜ୍ଞାରୁ ଆମେ ଆସିଥିଲୁ, ଯାହା ଏଠି ଆମେ ଦେଖିପାରିଲୁ, କିନ୍ତୁ ମନ୍ଦିର ବହୁତ ବଢ଼ିଆ ଲାଗୁଛି, ସେଥିପାଇଁ ବହୁତ ଖୁସି। ମୁଁ ସୁମିତ ଏଚ୍, ଘର କୁଆଖିଆ। ଆଉ ଆମେ ମନ୍ଦିର ଦେଖିବାକୁ ଆସିଥିଲୁ କେମିତି କ'ଣ ହେଇଛି। ବହୁତ ବଢ଼ିଆ ହେଇଛି ମନ୍ଦିରଟା, ଆଉ ଆଗକୁ ବି ବହୁତ ବଢ଼ିଆ ଲାଗିବ, ଲୋକ ଆସିଲେ ବହୁତ ବଢ଼ିଆ ଲାଗିବ। କୁଆଖିଆରୁ ଆସିଛି, ପରିଦର୍ଶନ କରିବା ପାଇଁ ଆସିଥିଲୁ, କିନ୍ତୁ ଭଲ ଲାଗେ, ବହୁତ ବହୁତ ଭଲ ବଢ଼ିଆ ହେଇଛି। ଆମ ଯାଜପୁର ଅଞ୍ଚଳରେ ନୂଆ ମନ୍ଦିର ପାଇଁ ବହୁତ ଗର୍ବିତ, ବହୁତ ଭଲ ଲାଗୁଛି। ଆଜ୍ଞା, କମ୍ପ୍ୟୁଟର ଆସିଛି ଆଜ୍ଞା। ମନ୍ଦିର ତ ବହୁତ ବଢ଼ିଆ ଲାଗୁଛି, ପୁରୀର ଡିଟୋ ସେମିତି ହେଇଛି ଆଜ୍ଞା। ଖାସ କରି ପାହାଡ଼ କରରେ ଆଜ୍ଞା, ଜାଗା ବି ଭଲ ବହୁତ ଅଛି। ଜୟ ଜଗନ୍ନାଥ। ଆମେ ଆଜି ଦର୍ଶନ ପାଇଁ ଆସିଛି ଏଠି ମହାବିନାୟକ ଚଣ୍ଡୀ, ଚଣ୍ଡିଖୋଲ ଚଣ୍ଡୀ ମନ୍ଦିର। ଆଉ ତାପରେ ରାସ୍ତାରେ ଗଲା ସମୟ ଗୋଟେ ବହୁତ ଭଲ ସୁନ୍ଦର ମନ୍ଦିର ଦେଖାହେଇଥିଲା। ଏ ମନ୍ଦିର ପାଇଁ ଆମେ ଗାଡ଼ି ବୁଲେଇକି ଏବେ ଅଛି। ଆମେ ବି ଜାଣିନାହିଁ ଏବେ ପର୍ଯ୍ୟନ୍ତ ଏଠି ଗୋଟେ ମନ୍ଦିର ପ୍ରତିଷ୍ଠା ହେବାର ଅଛି, ବନି ସାରିଲାନି। ହଁ, ତାପରେ ଆସିକି ବୁଲିଲା ପରେ ଟିକେ ମନ ଭଲ ଲାଗିଲା, और ବହୁତ ଭଲ ଦେଖାହେଉଛି ମନ୍ଦିରଟା। और ଆସିବ ଥରେ ପ୍ରତିଷ୍ଠା ହେଲା ପରେ ଆମେ ନିଶ୍ଚିତ ଆସିବ। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମ ଘରଟା ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଥାନୁଆଳ ପଞ୍ଚାୟତ ରେଭିନ୍ୟୁ ଭିଲେଜ ଥାନୁଆଳ। ମନ୍ଦିର ବୁଲିବାକୁ ମୁଁ ଯେଉଁ ଆସିଥିଲି, ଯାହା ଦେଖିଲି ମୁଁ ସର୍ବପ୍ରଥମେ ଏଇ ସ୍ଥାନୀୟ ଗ୍ରାମବାସୀଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଅର୍ପଣ କରିବି ଯେ ଭକ୍ତମାନଙ୍କର ଏଭଳି ବଡ଼ ସାହସରେ, ସହଯୋଗ, ସହାନୁଭୂତିରେ ଏତେ ବଡ଼ ଜଗନ୍ନାଥ ମନ୍ଦିର ଏଠି ସ୍ଥାପନ କରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ। ଏଠିକାର କମିଟିର ସମସ୍ତ ସଦସ୍ୟ ଏବଂ ସମସ୍ତ ସହଯୋଗୀ ଭକ୍ତଗଣଙ୍କୁ ଧନ୍ୟବାଦ। ମୁଁ ଆଜ୍ଞା ଚଣ୍ଡିତଲରୁ ଆସିଥିଲି, ଅକ୍ଷୟ କୁମାର ବାରି। ଯାହା ହଉ, ଏଠିକାର ପରିବେଶ, ଆମର ଏଠି ପୂର୍ବତନ ମହାବିନାୟକ ଅଛନ୍ତି, ତାଙ୍କର ପାଦସ୍ଥଳରେ ଏ ଜଗନ୍ନାଥ ମନ୍ଦିର ସ୍ଥାପନା ହେଇଛି। ବହୁତ ଖୁସି ଲାଗିଲା ବା ଶୁଣିକିରି ଆମେ ଆସିପାରିଲୁ। ତ ବର୍ତ୍ତମାନ ତ ଠାକୁରଙ୍କର କିଛି ହେଇନି, ଯେତିକି ଆରମ୍ଭ ହେଇଛି ସେଇ ଆକାର ଦେଖିବାକୁ ଗଲେ ଏ ପୁରୀ ଶ୍ରୀକ୍ଷେତ୍ର ହେଇପାରେ। ତ ସେଥିପାଇଁ ଆମେ ଶୁଣିକିରି ଆସିଥିଲୁ। ତ ଦେଖିବା ଯାଉ, ଠାକୁରଙ୍କର ଯାହା ମହିମା ଥିବ, ଭଲ ଜାଗାରେ ହେଇଛି, ଭଲ କିଛି ହବ ବୋଲି ଆଶା ବିଶ୍ୱାସ ଅଛି। ବହୁତ ଦୂର ଦୂରାନ୍ତରୁ ଏବେ ବି ମଧ୍ୟ ଲୋକ ଏଠି ଧାଡ଼ି ଲାଗିଲେଣି। ବିଗତ ଦିନରେ ତ ପ୍ରତିଷ୍ଠା ହେଲା ପରେ ଡୋରି ଯାହା ଲାଗିବ, ସେଇ ହିସାବରେ ଭକ୍ତ ଏଠି ମାଡ଼ି ଆସିବେ ପୁରୀ ଶ୍ରୀକ୍ଷେତ୍ର ଭାବିକିରି। ଆଉ ମୁଁ ସିପୁନ ବାରିକ, ବାରବାଟୀ ଗ୍ରାମ ପଞ୍ଚାୟତ ଭଗତପୁର ଗ୍ରାମର ବାସିନ୍ଦା। ମୁଁ ଆସିଥିଲି ଆଜି ଚଣ୍ଡିଖୋଲକୁ ବୁଲିବାକୁ। ମୁଁ ଶୁଣିବାକୁ ପାଇଥିଲି କି ଏଠି ଗୋଟେ ଶ୍ରୀକ୍ଷେତ୍ର ଟାଇପ୍ର ଗୋଟେ ମନ୍ଦିର ନିର୍ମାଣ ହେଇଛି। ମୁଁ ମୋ ସାଙ୍ଗଟାକୁ କହିଲି କି ଚାଲ ଯିବା, ବୁଲିକି ଆସିବା। ଆସିଲା ବେଳକୁ ବହୁତ ଖୁସି ଲାଗିଲା। ଜୟ ଶ୍ରୀ ଜଗନ୍ନାଥ। ଯେଉଁ ଆମ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟରେ ଏକ ସୁନ୍ଦର ମନ୍ଦିରଟେ ସ୍ଥାପିତ ହୋଇଛି, ଯାହାକି ସେକେଣ୍ଡ ପୁରୀ ଭଳି ଲାଗୁଛି। ଏତେ ସୁନ୍ଦର ହେଇଛି, ଲୋକ କୁହନ୍ତି ଭଲ ହେଇଛି ବୋଲିକି। ଆସିକି ଦେଖିଲା ପରେ ଏତେ ସୁନ୍ଦର ହେଇଛି, ମାନେ ଯିବାକୁ ଆଉ ଇଚ୍ଛା ହେଉନି ଘରକୁ। ତ ଯେଉଁ ଭାଇ ଆଉ ଭଉଣୀମାନେ ଆସିନାହାନ୍ତି, ତ ଆସିକି ଏଠି ଶୀଘ୍ର ଏଠି ଆନନ୍ଦ ନିଅନ୍ତୁ। ଜୟ ଜଗନ୍ନାଥ। ମୋ ନାଁ ଜି ଦେବୀ, ମୁଁ କଟକରୁ ଆସିଲି। ବାସ୍, ପ୍ରଥମ ଥର ମୁଁ ଚଣ୍ଡିଖୋଲ ମନ୍ଦିର ଯାଉଥିଲି। ଏଇଆଡ଼େ ତ ମନ୍ଦିର ଗୋଟେ କ'ଣ ନୂଆ ହେଉଥିଲା ବୋଲି ଦେଖିକି ଏପଟେ ପଳେଇ ଆସିଲୁ। କିନ୍ତୁ ଆସିଲୁ ମନ୍ଦିର, ଏଇ ଟାଇମ୍ରେ ଦର୍ଶନ ତ ହେଇଲାନି, କିନ୍ତୁ ବହୁତ ଭଲ ଲାଗୁଛି ଏପଟେ। మందిరం చాలా బాగున్నది. చూడడానికి మైండ్ ఫ్రీగా ఉన్నది, మనశ్శాంతిగా ఉంది. నా పేరు జి వరుణ్. మేము కటక్లో వచ్చాము. మేము మా అమ్మ తిరుగుతామంటే మేము ఇటు పక్క వచ్చాము. మందిరం చాలా బాగున్నది, ప్లేస్ బడియాగా ఉన్నది. ନା ସୋମନାଥ ବେହେରା, କଲପଟଣାରୁ ଆସିଥିଲୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ମନ୍ଦିରଟାକୁ ଦେଖିଥିଲୁ ଆମେ, ଯେଉଁ ଫାଷ୍ଟ ମହାବିନାୟକ ବୁଲିବାକୁ ଆସିଥିଲୁ, ଦେଖିଥିଲୁ ତ ଭଲ ଲାଗିଥିଲା। ପୁରା ପୁରୀ ଭଳିଆ ହିଁ ପୁରା ଲାଗୁଛି। ଆଉ ଖାଲି ଓପନ୍ ହେଲେ ଜଣା ପଡ଼ିବ କେତେ ଠିକ୍ ଅଛି। ଆଉ ଭାଇ, ମୁଁ ଆସିଥିଲି ଡେରାବିଶ କେନ୍ଦ୍ରାପଡ଼ାରୁ। ଏଠି ଭାଇ ସତ୍ୟ ଭାଇ ମୋର ଚିହ୍ନା ପରିଚୟ। ମୁଁ କହିଲି, ଆଉ ଭାଇ, ଆପଣଙ୍କର ସେଠି ଜଗନ୍ନାଥ ମନ୍ଦିର ତିଆରି ହେଉଛି, ଆଉ ମୁଁ ଯିବି ଥରେ ଦେଖିବାକୁ, ଆଉ ତୁମେ ଟିକେ ସେଠିକି ଆସିବ। ଆଉ ଆସିଛି, ଭଲ ଲାଗୁଛି, ଭଲ ମନ୍ଦିର। ଏପଟେ ବୁଲିବାଲିକି ଦେଖିଲୁ, ସାଙ୍ଗସାଥି ଆସିଥିଲୁ, ଟିକେ ଭଲ ଲାଗିଲା। ଆମ ଘର ଏଇ ଆରୁଆ। ମୋ ନାଁ ସତ୍ୟଜିତ ରଣା। ଆଉ ଆମେ ଆସିଥିଲୁ ଏଇଠି। ମୁଁ ତ ସବୁବେଳେ ଆସେ ଦେଖେ। ମନ୍ଦିର ଆରମ୍ଭ ହେଇନଥିଲା, ଷ୍ଟାର୍ଟ ହେଇନଥିଲା। ଏବେ ମାନେ ଲୋକ ଆସୁଛନ୍ତି, ବୁଲାବୁଲି କରିକି ଯାଉଛନ୍ତି। ମୁଁ ଭାବୁଥିଲି, କେବେ ଆସିନଥିଲି, ଭାବୁଥିଲି ଏପଟେ ଯାଉଥିଲି ରାସ୍ତାରେ, ଇଚ୍ଛା ହେଲା ଟିକେ ଯାଉଛି ମନ୍ଦିରକୁ ଦେଖିବାକୁ, ଦେଖିଦେବା ଟିକେ। ଆଉ ଏ ଭାଇ ଦୁଇ ଜଣ ମୋ ସହିତ ଆସିଥିଲେ, ତାଙ୍କ ଘର କେନ୍ଦ୍ରାପଡ଼ା, ସେ ବୁଲିବାକୁ ଆସିଲେ। ସେ କହିଲେ, କେବେ ମୁଁ ଯାଇନି ସେ ମନ୍ଦିରକୁ, ଆଉ ଚାଲ ଯିବା ଟିକେ ବୁଲିକି ଆସିବା। ଆଉ ଆମେ ଆସିଥିଲୁ, ମନ୍ଦିର ଦେଖିଲୁ। ମନ୍ଦିର ତ ଭଲ ହେଇଛି ପୁରା ସବୁ। ଆମ ଏରିଆରେ ଏମିତି ନଥିଲା। ଆମ ଚଣ୍ଡିଖୋଲ ଏରିଆ ଯାହା ଗୋଟେ ମନ୍ଦିର ହେଇଛି, ଖୁସି ଲାଗୁଛି। ଆଉ ମୁଁ ବି ଆସି ଦେଖେ କରେ, ମୋତେ ଭଲ ଲାଗିଲା। ଆଉ ତାପରେ ମନ୍ଦିର ପ୍ରତିଷ୍ଠା ହେଇନି। ମନ୍ଦିର ଜାନୁଆରୀରେ ପ୍ରତିଷ୍ଠା ହେବ। ମନ୍ଦିର ପ୍ରତିଷ୍ଠା ହେଲା ବେଳେ ଆସିବୁ। ଆମ ଘର ତ ଏଇଠି, ବୁଲିବାକୁ ଆସିବୁ, ଦେଖିବା। ସେତେବେଳେ ଯାହା ଆହୁରି ଖୁସି ଲାଗିବ। ଆମ ମନ୍ଦିର ଏରିଆରେ ଗୋଟେ ମନ୍ଦିରଟେ ହେଇଛି ବୋଲି ମୋତେ ଖୁସି ଲାଗିବ, ଜଗନ୍ନାଥ ମନ୍ଦିର। ମୋ ନାଁ ପ୍ରବୀଣ ରାଉତରାୟ, ମୋ ଘର ପୁରୀ। ଜାଗା ବହୁତ ବଢ଼ିଆ ଲାଗୁଛି। ମାନେ ହଁ, ପୁରୀ ମନ୍ଦିର ଭଳିଆ ପୁରା ଡିଟୋ ଦେଖାଯାଉଛି। କିନ୍ତୁ ପୁରୀ ଏରିଆ ବଡ଼ ଛୋଟ ଜାଗା, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଏ ଗାଁ ଭିତରେ ଏମିତିଆ ଜାଗାଟା ମାନେ ବଢ଼ିଆ, ସବୁଠୁ ବଢ଼ିଆ ଲାଗୁଛି ଏ ଜାଗାଟା। ଆଉ କ'ଣ କହିବୁ? ଦେଖିଲୁ, ଚାରିଆଡ଼େ ବୁଲାବୁଲି କଲୁ, ଭଲ ଲାଗୁଛି। ପ୍ରଶାସନ ବି ଏଠି ଠିକ୍, ମାନେ ଯେଉଁ ଲୋକ ବ୍ୟବହାର ଠିକ୍ ଠାକ୍, ସବୁ ଭଲ, କିଛି ଖରାପ ନାହିଁ। ମୋ ନାଁ ସୁଖଦେବ ପଲେଇ, ମୁଁ ଯାଜପୁର ଯୋକଡ଼ିଆରୁ ଆସିଛି। ଆଉ ମନ୍ଦିର ବହୁତ ବଢ଼ିଆ ଲାଗିଲା, ବୁଲିଲୁ। ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖନ୍ତୁ। ପୁରା ପୁରୀକୁ କପି ପେଷ୍ଟ ହେଇଛି, ମସ୍ତ ଲାଗୁଛି। ଚଣ୍ଡିଖୋଲରେ ଅଛି, ବଢ଼ିଆ ଲାଗୁଛି ମନ୍ଦିର। କ'ଣ କହିବେ, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇନି, ଏତେ ଭିଡ଼ ହେଉଛି, ପ୍ରତିଷ୍ଠା ହେଲା ପରେ କେମିତି କ'ଣ ଲାଗିବ? ନିହାତି ଭାବରେ ପ୍ରତିଷ୍ଠା ହେଲା ପରେ ଆହୁରି ବହୁତ ଲୋକ ଆସିବେ। ଏବେ ବି ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଆଉ ଆସନ୍ତୁ, ବୁଲିକି ଯାଆନ୍ତୁ, ତାପରେ ଆପଣଙ୍କ ମତାମତ ଦିଅନ୍ତୁ। ନିଶ୍ଚିନ୍ତ ଥରୁଟିଏ ଆସନ୍ତୁ। ମୋ ନାଁ ମାନସ କୁମାର ସାହୁ, ଘର ଖୋର୍ଦ୍ଧା ବିଙ୍ଗୁଡ଼ିଆ। କ'ଣ କହିବେ, ଆଜି ମନ୍ଦିର ବୁଲିବା ପାଇଁ ଆସିଥିଲେ, କ'ଣ କହିବେ? ଆସିଥିଲୁ, ଏବେ ଟିକେ କାମ ଥିଲା, ଦେଖିଲୁ ଏଠି ଜଗନ୍ନାଥ ମନ୍ଦିର ନୂଆ ହୋଇଛି, ଟିକେ ପଳେଇ ଆସିଲୁ ଦେଖିବାକୁ। ଆଉ କ'ଣ କହିବେ ମନ୍ଦିର ବିଷୟରେ? ମନ୍ଦିର ତ ବହୁତ ବଢ଼ିଆ ହେଇଛି। ଜଗନ୍ନାଥ ଟେମ୍ପଲ୍ ଯେମିତି ହେବା କଥା ସେମିତି ହେଇଛି। ଆଉ ମୋ ନାଁ ହେଉଛି ବିଶ୍ୱଜିତ ନାୟକ। ମୁଁ ଆସିଥିଲି ଏଇଠି ଚଣ୍ଡିଖୋଲ କତିରେ ଗୋଟେ ଥିଲା ଯେଉଁ ପୁରୀ ମନ୍ଦିର ବାଗିଆ, ଯଦି ଦେଖିବେ ଆପଣ ପୁରା ଖୋଲା ପଡ଼ିଆରେ ପୁରା ଦେଖିପାରୁଥିବେ। ଯେଉଁ ଏଇ ଚାରିକର ବାଟେ ବୁଲିଲା ପରେ କେମିତି ଲାଗୁଛି ତୁମେ ଫିଲ୍ କରିବେ ଯଦି ଆସିଲା ପରେ। ତ ଏଠୁ ଦେଖିବେ କେମିତି ବଢ଼ିଆ ଲାଗୁଛି। ଥରେ ଆସିଲେ ଏଇଠି ଆଉ ଥରେ ଯିବା ପାଇଁ ଇଚ୍ଛା ହେବନି। ଏଇଠି ବାର ବାର ଆସିବାକୁ ଉଚିତ କରିବେ, ଏତିକି କହିକି ମୁଁ କହୁଛି। ମୋ ନାଁ ଚନ୍ଦନ ବେହେରା। ମୁଁ ମହାଖଳା ଗ୍ରାମରୁ ଆସିଅଛି। ଏହି ମନ୍ଦିରଟି ପୁରା ପୁରୀ ପୁରୀ ମନ୍ଦିର ଏକ୍ଜାକ୍ଟ ଭଳିଆ। ଏ ମନ୍ଦିରକୁ ଥରେ ଆସିବା ଯୋଗୁରୁ ବାରମ୍ବାର ଆସିବାକୁ ଇଚ୍ଛା ହୁଏ। ଏହି ମନ୍ଦିରର କାରୁକାର୍ଯ୍ୟ ପୁରା ଏକ୍ଜାକ୍ଟ ପୁରୀ ଭଳିଆ। ଏହି ମନ୍ଦିର ଆରମ୍ଭ ହୁଏ, ଏ କିଛି ଦିନ ଭିତରେ ପ୍ରତିଷ୍ଠା ହୋଇଯିବ। ଏ ମନ୍ଦିରର କାରୁକାର୍ଯ୍ୟ ଦେଖିକି ବହୁତ ମନଲୋଭା ଲାଗୁଛି। ଏତିକି ମୋ ପରିଚୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ହେଉଛି ଚନ୍ଦନ କୁମାର ଦାସ। ଆମ ଘର ହେଉଛି ଉପର ବରୁହାଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜଗନ୍ନାଥଙ୍କ କୃପାରୁ ଏ ମନ୍ଦିରଟି ଆମେ ଫେସବୁକ୍ରେ ଦେଖିବାକୁ ଆସିଥିଲୁ। ଏଇଟା ହେଉଛି ଆମର ଯାଜପୁର ଡିଷ୍ଟ୍ରିକ୍ଟର ଚଣ୍ଡିଖୋଲ ତାର ମହାବିନାୟକ ରାସ୍ତାରେ ଡାହାଣ ସାଇଡ଼୍। ଆମେ ଫେସବୁକ୍ରୁ ଦେଖିବା ମାଧ୍ୟମରେ ଆମେ କହିଲୁ ଭଲ ଜଗନ୍ନାଥ ମନ୍ଦିରଟିଏ ହେଇଛି, ପୁରୀ ଯିବା ଅପେକ୍ଷା ଏଇଠି ମହାପ୍ରଭୁଙ୍କୁ ଦର୍ଶନ ମିଳିବ। ତାଙ୍କୁ କରୁଣାରୁ ଏତିକି ବାଟ ଆମେ ଆଗେଇକି ଆସିଥିଲୁ। କଦାଚିତ୍ କାଳୀ ତଟ ବିପିନ ସଙ୍ଗୀ ଉମା ଶମ୍ଭୁ ସୁରପତି ଗଣେଶ୍ୱର ଜିତପଦ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ। ପ୍ରଥମ ଆସିବାରୁ ଏଠି ଆମେ ଦେଖିଲୁ ମନ୍ଦିର ପ୍ରତିଷ୍ଠା ହେଇନାହିଁ। ଭାଇ ଆମକୁ କହିଲେ ଆମର ଜାନୁଆରୀ ମାସ ମନ୍ଦିର ପ୍ରତିଷ୍ଠା ହେବ, ଆପଣ ମୋବାଇଲ ନମ୍ବର ଦିଅନ୍ତୁ, ଆପଣ ପରିବାର ବର୍ଗ ନେଇକି ଆସିକି ଏଠି ପହଞ୍ଚିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନସ ରଞ୍ଜନ ସାମଲ, କଢ଼ାଇ ଶାସନ, ବଡ଼ଚଣା, ଯାଜପୁର। କ'ଣ କହିବେ ମନ୍ଦିର ସମ୍ପର୍କରେ? ଆମ ଏରିଆର ଇଏ ପ୍ରଥମ ଯେଉଁ ବଡ଼ ଜଗନ୍ନାଥ ମନ୍ଦିରଟି ହେଲା, ମହାପ୍ରଭୁଙ୍କର ଦର୍ଶନ ଏଇଠି। ଆମେ ପୁରୀ ନଗଲେ ବି ଏଇଠି ପାଇଲେ ବି ଜଗନ୍ନାଥଙ୍କୁ ଏଇଠି ଦେଖିବୁ, ଇଏ କରିବୁ, ବହୁତ ଭଲ। ଜଗନ୍ନାଥ ହିଁ ସର୍ବେସର୍ବା। ମୋର ବହୁତ ବି ଜଗନ୍ନାଥଙ୍କ ଉପରେ ବିଶ୍ୱାସ, ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ, କୋଟି ବିଶ୍ୱାସ। ଆପଣଙ୍କ ଅଞ୍ଚଳରେ ଗୋଟେ ଭବ୍ୟ ଜଗନ୍ନାଥ ମନ୍ଦିର ହେଲା, ଆକୁ ନେଇ କେତେ ଗର୍ବ କରନ୍ତି? ବହୁତ ଗର୍ବ, ସିଏ କହିହେବନି। ବର୍ତ୍ତମାନ ଠାକୁର ପ୍ରତିଷ୍ଠା ହେଇନାହାନ୍ତି, ପ୍ରତିଷ୍ଠା ହେଲେ ଆପଣ ଆସିବେ? ଆସିବେ ମାନେ ଆମେ ଚାଲିକି ଆସିବୁ, ଗାଡ଼ି ବି ଥୋଇଦେବୁ ଏଇଠୁ। ଆମ ଘର 7-8 କିଲୋମିଟର, ଚାଲିକି ବି ଆସି ପଳେଇ ଆସିବୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ପ୍ରତିଷ୍ଠାରେ। ମୋ ନାଁ ହେଲା ଈଶ୍ୱର, ଗାଁ ହେଲା ବନମାଳୀପୁର, ଯାଜପୁର ଡିଷ୍ଟ୍ରିକ୍ଟ। ଖଣ୍ଡି ଗାଁକୁ ଆସିଥିଲି ବୁଲିବାକୁ। ମନ୍ଦିର ଦେଖିଲି, ବହୁତ ସୁନ୍ଦର ହେଇଛି, ପରିବେଶ ବହୁତ ଭଲ, ଲୋକମାନଙ୍କ ବ୍ୟବହାର ଭଲ। ଚଣ୍ଡିଖୋଲ ପାଖରୁ 3-ସାଢ଼େ କିଲୋମିଟର ଭିତରେ ହେବ ମନ୍ଦିରଟି। ବହୁତ ଖୁସି ଲାଗିଲା ଆସିକି ଏଠି ଲୋକମାନଙ୍କୁ ପରିଚୟ ଦେଇକି। ନମସ୍କାର, ଏତିକି କହି ଜୟଯୁକ୍ତ ହେଉଛି। ନାଁ ଈଶ୍ୱର ଚନ୍ଦ୍ର ସେଠ, ଗାଁ ନାଁ ହେଲା ବନମାଳୀପୁର, ଡିଷ୍ଟ୍ରିକ୍ଟ ଯାଜପୁର, ଥାନା ବାଜପୁର, ଆୟା ଧର୍ମଶାଳା, ଅଗଲା ବର୍ଷଣା। ମୁଁ ଆସିଥିଲି ଗାଁକୁ ବୁଲିବାକୁ, ଦେଖିଲି ମନ୍ଦିର ବହୁତ ସୁନ୍ଦର ଅଛି, ପ୍ଲେସ୍ଟା ବି ଭଲ ଅଛି। ଲୋକମାନଙ୍କୁ କହୁଛି ସବୁ ଆସିକି ଏଠି ଦେଖନ୍ତୁ, ବୁଲନ୍ତୁ। ଭଲ, ବହୁତ ବହୁତ ସୁନ୍ଦର, ବହୁତ ମସ୍ତ ହେଇଛି। ଲୋକମାନେ ପରିଚୟ ଭଲ, ଏଠି ବ୍ୟବହାର ଲୋକମାନେ ବି ବହୁତ ଭଲ।